ভিডিওରେ ଦେଖିଥିଲେ ଯେ କ୍ଷୁଦ୍ର ଜଳସେଚନ ଆଉ ଜଳସେଚନ ପ୍ରକାର ଭେଦ। ଏବେ ଆମେ ଦେଖିବା ବୃହତ ଜଳସେଚନ। ବୃହତ ଜଳସେଚନ ଦେଖିବା। ବୃହତ ଜଳସେଚନକୁ ମୁଖ୍ୟତଃ ଦୁଇ ଭାଗରେ ବ୍ୟକ୍ତ କରାଯାଇଥିଲା। ଗୋଟେ ଥିଲା ଭୂପୃଷ୍ଠ ଆଉ ଗୋଟେ ଥିଲା ଭୂନିମ୍ନ। ତାହେଲେ ଭୂପୃଷ୍ଠ କ'ଣ ମାନେ ବୃହତ ଜଳସେଚନ ଫାଷ୍ଟ କ'ଣ କହିବା। କ୍ଷୁଦ୍ର ଜଳସେଚନ ତ ଅପେକ୍ଷାକୃତ ଜଳ କମ୍ ବ୍ୟବହୃତ ହେଉଥିଲା, ଏଠି ଅପେକ୍ଷାକୃତ ଅଧିକ ଜଳ ବ୍ୟବହୃତ ହୁଏ। ଏହା ଦୁଇ ପ୍ରକାର ମୁଁ କହିଥିଲି ବୃହତ ଜଳସେଚନ, ଗୋଟେ ଭୂପୃଷ୍ଠ ଜଳସେଚନ ଆଉ ଗୋଟେ ଭୂନିମ୍ନ ଜଳସେଚନ। ତାহଲେ ଭୂପୃଷ୍ଠ ଜଳସେଚନ କ'ଣ ଦେଖ, ଭୂପୃଷ୍ଠ ଜଳସେଚନ କ'ଣ ବୁଝିବା ମାନେ ସରଫେସ୍ ଇରିଗେସନ୍ ମାନେ ଭୂମି ଉପରେ କରିବା। ଏଠାରୁ ବୁଝାଯାଉଛି ଭୂପୃଷ୍ଠ ମାନେ ଭୂମି ଉପରେ ହେଉଛି। ତାହେଲେ ଏହି ପ୍ରଣାଳୀ କ'ଣ ସମୁଦାୟ କ୍ଷେତକୁ କିମ୍ବା ଏହାର ଅଂଶକୁ ଜଳପ୍ଲାବନ କରାଯାଏ, ମାନେ ପୁରା କ୍ଷେତକୁ କରାଯାଏ ଆଉ ନାହିଁ ତ କିଛି କିଛି ଅଂଶକୁ। ଯେମିତି ଆମେ ଦେଖିବା ବୁଡ଼ା ଜଳସେଚନ ଆଉ ସିଆର ଜଳସେଚନରେ, ସିଆର ଜଳସେଚନ କ'ଣ ଜଳପ୍ଲାବନ କରାଯାଇଥାଏ କିଛି ଅଂଶକୁ ଆଉ ଭୂପୃଷ୍ଠ ଜଳସେଚନ କ'ଣ ଏଠାରେ ସମୁଦାୟ କ୍ଷେତକୁ ସମୁଦାୟ କ୍ଷେତକୁ କିମ୍ବା ଏହାର କିଛି ଅଂଶକୁ ଆମେ ଜଳପ୍ଲାବନ କରିଥାଉ। ସମୁଦାୟ କ୍ଷେତକୁ ଯେମିତି ବୁଡ଼ା ଜଳସେଚନ ଆମେ ଦେଖିବା ମାନେ ପୁରା କ୍ଷେତକୁ ପାଣିରେ ଭର୍ତ୍ତି କରାଯାଏ, ଆଉ ସିଆର ଜଳସେଚନ କିଛି 1/5 ଅଂଶ ଜଳପ୍ଲାବନ କରାଯାଏ। ହେଲେ ଭୂପୃଷ୍ଠ ଜଳସେଚନ ଏମିତି ହୁଆଯାଏ ଯେ ହିଡ଼ ତିଆରି, ତାପରେ ଜଳପ୍ଲାବନ, ସମୁଦାୟ କ୍ଷେତ ଏସବୁ ଦେଖିବାକୁ ପାଇବା ଭୂପୃଷ୍ଠ ଜଳସେଚନ। ତାହେଲେ ଆମେ ଭୂପୃଷ୍ଠ ଜଳସେଚନକୁ 5 ଭାଗରେ ବ୍ୟକ୍ତ କରିଥିଲେ ଦେଖିଥିଲେ। ହେଲେ କେଉଁ 5 ଭାଗରେ ବ୍ୟକ୍ତ କରିଥିଲେ ଦେଖ, 5 ଭାଗରେ ବ୍ୟକ୍ତ କରିଥିଲେ। ଗୋଟେ ବୁଡ଼ା ଜଳସେଚନ, ଗୋଟେ ପଟି ଜଳସେଚନ, ଗୋଟେ ପଟାଳି ଜଳସେଚନ, ଗୋଟେ ସିଆର ଜଳସେଚନ, ଗୋଟେ ମନ୍ଦ ଜଳସେଚନ। କିଛି ହିଣ୍ଟ ଦେଇ ଦେଉଛି କେମିତି ହେଉଛି। ବୁଡ଼ା ଜଳସେଚନଟା କ'ଣ ଏଥିରେ ବହୁତ ପାଣି ଲାଗିଥାଏ ଆଉ କ୍ଷେତ୍ରରେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାଣି ଛଡ଼ାଯାଏ। ଯେଠି ଜମି ସମତୁଲ ଥିବ, ପାଣିର ଅଭାବ ନଥିବ, ସେଠି ଜଳସେଚନ କରିପାରିବା, କାହିଁକି ଜଳ ତ ଅଧିକ ଦରକାର। ତାପରେ ବୁଡ଼ାରୁ କ'ଣ ଅର୍ଥାତ୍ ମାନେ ବୁଡ଼ା ମାନେ ପୁରା ଭର୍ତ୍ତି କରିଦେବା। ତାପରେ ଏଠାରେ କ'ଣ ହେଉଛି ଯଦି ସ୍ଥାନେ ଜାଗା ଯଦି ଏମିତି ଖାଲୁଆ ମାଲୁଆ ହେଇକି ଥିବ ନା, ସେଠି ଜଳ ଜମିଯିବ ଆଉ ମାନେ ଗଛ ପାଖରେ ପହଞ୍ଚିବନି, ପରବର୍ତ୍ତୀ କୃଷି କର୍ମ ଲାଗି ମଧ୍ୟ ବହୁତ ସମୟ ଦରକାର ପଡ଼େ ବୁଡ଼ା ଜଳସେଚନରେ। ପଟି ଜଳସେଚନ କ'ଣ, ପଟି ଜଳସେଚନରେ କ୍ଷେତକୁ ପାଣି ଓସାରିଆ ଲମ୍ବା ପଟିରେ ଭାଗ କରାଯାଏ। ଲମ୍ବା ଓସାରିଆ ପଟିରେ ପାଣି ଯେଦିକୁ ମାଡ଼ିବ ସେ ଦିଗକୁ ସାମାନ୍ୟ ଗଡ଼ାଣିଆ କରାଯାଏ, ଏମିତି କରି ପାଣି ଦିଆଯାଏ। ପଟାଳି ଜଳସେଚନ ଏଠି ମଧ୍ୟ ସେ ଏମିତି ହିଡ଼ ଦିଆଯାଏ, ଚାରିଆଡ଼େ ହିଡ଼ ଦିଆଯାଏ, ହିଡ଼ର ଚାରିପଟେ ସମେତ ମାନେ ପଟାଳି ଦିଆଯାଏ, ପଟାଳି ଚାରିପଟେ ହିଡ଼ ଦିଆଯାଏ, ପ୍ରତି ପଟାଳିକୁ ଜଳ ଦିଆଯାଏ, ଏମିତି ଅଛି। ସିଆର ଜଳସେଚନ ସେଟା କହିଥିଲି ଅଂଶ ଜଳ ପ୍ଲାବନ 1/5 ଜଳ ଅଂଶ ପ୍ଲାବନ କରାଯାଇଥାଏ। ତାପରେ ମନ୍ଦ ଜଳସେଚନ କ'ଣ, ମନ୍ଦ ଜଳସେଚନ ଏଠି ଖାଲି ଗୋଟେ ଗଛ ଥିବ, ଧର ଗୋଟେ ଗଛ ଅଛି, ତାର ଚାରିପାଖରେ ଏମିତି ମାନେ ଆମେ ମନ୍ଦା କରିବା, ତାକୁ ମନ୍ଦା କରିବା, ବଳୟ ପ୍ରଣାଳୀ ମଧ୍ୟ କହିପାରିବା ଏହାକୁ। ତାହେଲେ ଗୋଟେ କରି ଆମେ ଦେଖିବା। ବୁଡ଼ା ଜଳସେଚନ କ'ଣ ଦେଖ, ବୁଡ଼ା ଜଳସେଚନ ଏହି ପ୍ରଣାଳୀରେ କ୍ଷେତର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାଣି ଜଳ ଛଡ଼ାଯାଇଥାଏ। ମୁଁ କହିଥିଲି କ୍ଷେତର ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଜଳ ଛଡ଼ାଯାଇଥାଏ। ଏଠାରେ ଜମି ସମତଳ ହୋଇଥିଲେ, ମାନେ ଜମିଟା ସମତଳ ଥିବ ଆଉ ଯେଠି ପାଣିର ଅଭାବ ନଥିବ, ସେଇ ଜାଗାରେ ଆମେ ଏହି ପ୍ରଣାଳୀ କରାଯାଇପାରିବ। କାହିଁକି ଏଠି ତ ବୁଡ଼ା ଜଳସେଚନ, ଫ୍ଲଡ୍ ଇରିଗେସନ୍, ବହୁତ ପାଣି ଦରକାର ଥାଏ ଏଥିରେ। ତେଣୁ ଯେଠି ପାଣିର ଅଭାବ ନଥିବ ଆଉ ଜମିଟା ସମତଳ ଥିବ, ସେଠି ଭଲ ହେବ। ଆଉ ଏଥିରେ ବହୁତ ପାଣି ନଷ୍ଟ ହୁଏ ମୁଁ କହିଲି। ଆଉ ଯଦି ସମତୁଲ ନଥିବ, ଜମି ଯଦି ସମତୁଲ ନ ହେଇକି ଏମିତି ଆବଡ଼ା ଖାବଡ଼ା ହେଇକି ଥିବ, ତାହେଲେ ସ୍ଥାନେ ଅଧିକ ପାଣି ଜମି ରହିଯିବ। ଏମିତି ଥିଲେ ଅଧିକ ପାଣି ଏଠି ଜମି ରହିଯିବ। ଆଉ କ'ଣ ହେବ, ସେ ଜାଗା ନଷ୍ଟ ହୋଇଯିବ, କିଆରି ଶୀଘ୍ର ପାକିବନି। ମାନେ ସେ ଆମର ଯେଟା ଆମେ ଫସଲ କଲୁ ସେଇଟା ଶୀଘ୍ର ଶୀଘ୍ର ପାକେ ନାହିଁ, ମାନେ ସେଇଟା ଶୀଘ୍ର ଅମଳ ହୋଇପାରିବନି ଆଉ ପରବର୍ତ୍ତୀ କୃଷି କର୍ମ ଲାଗି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଏହି ଜଳସେଚନ କ'ଣ ମାନେ ଏକ୍ସପିରିଏନ୍ସ ଥିବ, ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି କିମ୍ବା ଦକ୍ଷ ବ୍ୟକ୍ତି ଦରକାର, ନାଇଁ ତ ସାମାନ୍ୟ ବ୍ୟକ୍ତି କରିପାରିବନି, କାହିଁକି ଏଥିରେ ବହୁତ କଷ୍ଟ। କେଉଁ ମୁଣ୍ଡରୁ କେତେ ପରିମାଣରେ ଜଳ ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତେଣୁ ବୁଡ଼ା ଜଳସେଚନଟା ଏଇଟା ମନେ ରଖିବ। ଏଇଟା କେତେ ମାର୍କ, ଏଇଟା ତୁମର 2 ମାର୍କରେ ପଚାରି ଦେଇପାରେ, 2 ମାର୍କ, ଠିକ୍ ଅଛି, 2 ମାର୍କିଆ କୋଶ୍ଚେନ୍ ଏଇଟା। ପଟି ଜଳସେଚନ କ'ଣ, ଏହି ପ୍ରଣାଳୀରେ ପାଣି ମଡ଼ାଇବା ପାଇଁ ଜମିକୁ ଓସାରିଆ ଲମ୍ବା ପଟିରେ ଭାଗ କରାଯାଏ। କ'ଣ ପାଣି ମଡ଼ାଇବା ପାଇଁ ଜମିକୁ ଓସାରିଆ ଲମ୍ବା ପଟିରେ ଭାଗ କରାଯାଏ। ଓସାରିଆ ଲମ୍ବା ପଟିରେ ଜମିକୁ ଏମିତି ଓସାରିଆ ଲମ୍ବା ପଟିରେ ଭାଗ କରାଯାଏ। ପଟିରେ ପାଣି ଆଗକୁ ବଢ଼ିଯିବା ପାଇଁ ପାଣିଟା 2 ପଟି ମଝିରେ ଅଳ୍ପ ଉଚ୍ଚ ହିଡ଼ ଦିଆଯାଏ। ଏଠି ଅଳ୍ପ ଉଚ୍ଚ ହିଡ଼ ଦିଆଯାଇଥିବ, ହିଡ଼। ଆଉ ଯେଉଁ ଦିଗକୁ ପାଣି ମଡ଼ିବ, ଧର ଏଇ ଦିଗକୁ ପାଣି ମଡ଼ିବ, ସାମାନ୍ୟ ସେ ଦିଗକୁ ଗଡ଼ାଣିଆ କରିଦେବ, ନାଇଁ ତ ଗଡ଼ାଣିଆ ନ କଲେ କେମିତି ପାଣିଟା ବହିବ ନା। ଏବଂ ପଟିର ଉପରିଭାଗକୁ ସମତଳ କରାଯାଏ, ପଟିର ଉପରିଭାଗକୁ ପୁରା ଲେଭେଲ୍ କରାଯାଏ, ସମତଳ କରାଯାଏ। ପଟିଗୁଡ଼ିକର ଢାଳୁ କେତେ, ଏଇଟା ସର୍ଟ କୋଶ୍ଚେନ୍ ଆସିଛି। ପଟିଗୁଡ଼ିକର ଢାଳୁ ସାଧାରଣତଃ କେତେ ରଖାଯାଏ, ସାଧାରଣତଃ 0.2%ରୁ 0.4% ରଖାଯାଏ। ଅର୍ଥାତ୍ ତାହେଲେ 100 ମିଟରରେ କେତେ ହେବ, 100 ମିଟରରେ 0.2କୁ 10ରେ ଗୁଣନ କରିଦିଅ, 20 ଆଉ 40ଟି
40ଟି ଢାଳୁ ପାଇବା। ଯଦି ସାଧାରଣତଃ ପଟିଗୁଡ଼ିକର ଢାଳୁ 0.2 ଆଉ 0.4% ରଖାଯାଏ, ତାହେଲେ 100 ମିଟର ପାଇଁ କେତେ 20ରୁ 40ଟି ରଖାଯିବ। ଆଉ ଓସାର କେତେ ଥାଏ? ଓସାର ଥାଏ କେତେ? ଓସାର ଥାଏ 10ରୁ 20 ମିଟର, ଆଉ ଲମ୍ବ 100ରୁ 400 ମିଟର। ସବୁ MCQ ଗୋଟେ ଗୋଟେ। এটা ପଟି ଜଳସେଚନ ପଡ଼ୁଛୁ। ଆଉ ପଟିରେ କ'ଣ? ପଟିର ମୁହଁ କାଟି ପ୍ରତ୍ୟେକ ପଟିକୁ ସ୍ୱତନ୍ତ୍ର ପାଣି ମଡ଼ାଯାଏ। ପଟିର ମୁହଁ କାଟି ସବୁକୁ ମାନେ ସ୍ୱତନ୍ତ୍ର ଅଲଗା ଅଲଗା ସ୍ପେସିଫିକ୍ ଦିଆଯିବ ପାଣି। ଆଉ ପଟିର ଶେଷ ମୁଣ୍ଡରେ ପାଣି ପହଞ୍ଚିବା ପୂର୍ବରୁ, ଏଇ ପଟିର ଶେଷ ମୁଣ୍ଡରେ ଧର ଏଠି ପାଣି ପହଞ୍ଚିବା ପୂର୍ବରୁ এই ପଟକୁ ବନ୍ଦ କରି ଦିଆଯାଏ, ମୁହଁ ବନ୍ଦ କରି ଦିଆଯାଏ। ବାସ୍ ଏତିକି ଥିଲା। ଏବେ ପଟାଳି ଜଳସେଚନ କ'ଣ? ଏଇଟା ଆମେ ଏବେ ପଢ଼ୁଥିଲେ ପଟି ଜଳସେଚନ। এটা 10ରୁ ଏମିତି ଦିଆଯାଏ। ଏଠି ଦେଉଥିଲେ, ଦେଖ ଏଠି ପଟିର ଶେଷ ମୁଣ୍ଡରେ ବନ୍ଦ କରାଯାଏ। ଏବେ ପଟାଳି ଜଳସେଚନ କ'ଣ? ପଟାଳି ଜଳସେଚନ ବଢ଼ିଆ ଇଜି। ଦେଖ ଏଠି ପଟାଳି କରି ଭାଗ କରି, ଏଇ ଗୋଟିଏ ପଟାଳି, ଏଠି ଗୋଟିଏ ପଟାଳି, ଏଠି ଗୋଟିଏ ପଟାଳି, ଏମିତି ପଟାଳି କରି ଭାଗ କରି ଦିଆଯାଏ। ପଟାଳି କରି ତାପରେ କ'ଣ କରାଯାଏ? ଦେଖିଛ ଦୁଇ ପଟାଳି ମଧ୍ୟରେ ଗୋଟେ ନାଳି ଖୋଲା ଯାଇଛି। କାହିଁକି? ସବୁ ପଟାଳିକୁ ଜଳାଯିବ ସମାନ ଭାବରେ। ତାପରେ ଏଠି ଦେଖ এই ପଟିଟା ନା ଦୁଇ ଟାଇପ୍ର ପଟାଳି ଥାଏ। ଗୋଟେ ପଟାଳି ହେଉଛି ଆମର ବାଲିଆ ମାଟିର ପଟାଳି, ଆଉ ଗୋଟେ ହେଉଛି ମଟାଳ ମାଟିର। ତାହେଲେ এটা ବି ଆମେ ଦେଖିବା। ଦେଖ ପଟାଳି ଜଳସେଚନଟା ଏହି ପ୍ରଣାଳୀରେ ଜମିକୁ ଛୋଟ ଛୋଟ କିଆରି ବା ପଟାଳି ବିଭକ୍ତ କରାଯାଏ। ଏବେ ଦେଖିଲି ଛୋଟ ଛୋଟ ପଟାଳି ବା କିଆରି ଏହାକୁ କୁହାଯାଏ, ବିଭକ୍ତ କରାଯାଏ। ପ୍ରତି ପଟାଳିର ଚାରିପଟେ ସମନ୍ୱିତ ହିଡ଼ ଦିଆଯାଏ। ତାପରେ ପ୍ରତି ପଟାଳିକୁ ଅଲଗା ଅଲଗା ସମତୁଲ କରାଯାଏ। ଏହାକୁ ଯଦି ଅଲଗା ସମତୁଲ କରିବ, ଏହାକୁ ବି ଅଲଗା ସମତୁଲ କରିବ। ଦୁଇ ପଟି ମଧ୍ୟରେ ଗୋଟେ ନାଳି ଖୋଲାଯାଏ। ମୁଁ କହିଥିଲି ଗୋଟେ ନାଳି ଖୋଲାଯାଏ କାହିଁକି? ପ୍ରତ୍ୟେକ ପଟାଳିକୁ ପାଣି ଦେବା ପାଇଁ ଅଲଗା ଅଲଗା ପାଣି ମଡ଼ାଯାଏ ସେଇ ନାଳି ମଧ୍ୟରୁ। ଆଉ ମୁଁ କହିଥିଲି ବାଲିଆ ମାଟିର ପଟାଳି ଅଲଗା ଆଉ ମଟାଳ ମାଟିର ଅଲଗା। ହେଲେ ବାଲିଆ ମାଟିରେ କେତେ? 50ରୁ 100 ବର୍ଗ ମିଟର। ମଟାଳ ମାଟିରେ କେତେ? 80ରୁ 500 ବର୍ଗ ମିଟର। এটা ଗୋଟେ MCQ। এটা ଟିକେ ପଢ଼ିଦେବ ଧ୍ୟାନରେ, ଠିକ୍ ଅଛି? এটা ଗୋଟେ MCQ। ସିଆରା ଜଳସେଚନ କ'ଣ? ସିଆରା ଜଳସେଚନ ମୁଁ କହିଥିଲି ସେତେବେଳେ ବୁଡ଼ାଟା ବହୁତ ପାଣି ନଷ୍ଟ ହୁଏ, ଆଉ ସିଆରାଟା ପଞ୍ଚମାଂଶ ଜଳ ପ୍ରଦାନ କରାଯାଇଥାଏ। ଏହି ପ୍ରଣାଳୀରେ ଜମିରେ ଏକ ପଞ୍ଚମାଂଶ ଜଳ ପ୍ଲାବନ କରାଯାଇଥାଏ। ମାନେ 5 ଭାଗରୁ 1 ଭାଗ ଜଳରେ ଭର୍ତ୍ତି କରି ଦିଆଯାଇଥାଏ। ଏହି ପ୍ରଣାଳୀଟି ଉଭୟ ସମତଳ ଓ ଢାଳୁ, ତମେ ସମତଳ ହେଉ କିମ୍ବା ଏମିତି ଢାଳୁ ହେଉ, ସବୁ ଜମିରେ କରିପାରିବା। 50ରୁ 150 ମିଟର କେତେ? 50ରୁ 150 ମିଟର ଲମ୍ବ ସିଆର ପାଇଁ ଜମି ପାଇଁ ଉପଯୁକ୍ତ ଅଟେ। କେତେ ମିଟର? 50ରୁ 150 ମିଟର ଲମ୍ବ ସିଆର ଜମି ପାଇଁ ଉପଯୁକ୍ତ। 50ରୁ 150 ମିଟର। ଆଉ ବାଲିଆ ମାଟିରେ ସିଆରର ଲମ୍ବା ଓସାର ମଟାଳ ମାଟି ଅପେକ୍ଷା କମ୍ ଥାଏ। ସବୁ ଜାଗାରେ ମଟାଳ ମାଟି ବାଲିଆ ମାଟି ଚାଲୁଛି। ତାହେଲେ ବାଲିଆ ମାଟିରେ ସିଆରର ଲମ୍ବା ଆଉ ଓସାର as compared to ମଟାଳ ମାଟି ଠାରୁ କମ୍ ଥାଏ। ମାନେ ବାଲିଆ ମାଟିରେ କମ୍ ଥାଏ, ମଟାଳ ମାଟିରେ ଅଧିକ ଥାଏ କହିବାକୁ ଗଲେ। ଧାଡ଼ିରେ ଲଗାଇ ଉଡ଼ା ଦିଆଯାଉଥିବା ସମସ୍ତ ପ୍ରକାର ପନିପରିବା ପାଇଁ, ଯେଟା ଧାଡ଼ିରେ ଲଗାଉଛି ନା, ଯେମିତି ଆଳୁ, ପିଆଜ, ଏମାନଙ୍କ ପାଇଁ ଏଇ ସିଆର ଜଳସେଚନ ମାନେ ଉପଯୁକ୍ତ। ଏଠି ଦେଖ ଏଟାକୁ ରିଚ୍ କୁହାଯାଏ, ଏଟାକୁ ଫର କୁହାଯାଏ। ଏଟାକୁ ରିଚ୍ କୁହାଯାଏ, ଦେଖ ରିଚ୍, ଆଉ ଏହାକୁ ଫର କୁହାଯାଏ। ମାନେ ଉପର ସମତଳ ଅଂଶଟିକୁ ରିଚ୍ କୁହାଯାଏ, ଆଉ এই ଖାଲୁଆ ଅଂଶଟିକୁ ଫର କୁହାଯାଏ। ମାନେ এটা ଦୁଇ ପ୍ରକାର। ମୁଁ କହିଥିଲି ନା ଉଭୟ ସମତଳ ଢାଳୁ ଜମିରେ ଆମେ କରିପାରିବା ସେଇପାଇଁ, ଯେମିତି ଆଳୁ ଏମିତି ସବୁ ଲଗାଉଛି ଫସଲ। ଠିକ୍। ତାପରେ ଯିବା ନେକ୍ସଟ ସିଆରଟା ହିଁ ପଡ଼ିବା। ସିଆର ଗୁଡ଼ିକରେ ବ୍ୟବଧାନ ଫସଲର ଧାଡ଼ି ମଧ୍ୟରେ ବ୍ୟବଧାନ ଅନୁସାରେ ନିର୍ଦ୍ଧାରଣ କରାଯାଏ। এই যে ସିଆର ଆମେ ଲଗାଉଛେ, এই ସିଆର କରୁଛେ ଗୋଟେ ଏମିତି ଛୋଟ ଉପର କାହା ଉପରେ ନିର୍ଭର କରିଥାଏ? ଫସଲର ଧାଡ଼ି ଉପରେ। ଫସଲ କେତିକି ଧାଡ଼ି ରହିବ ସେଇ ଉପରେ ସିଆର ଆମେ ଦେବା। ଆଉ ସିଆରର ଗଭୀରତା କେତେ? এটা ଗଭୀରତା କେତେ ରଖିବା? ଗଭୀରତା 10ରୁ 15 ସେଣ୍ଟିମିଟର। ସିଆରର ମୁହଁ କାଟି ସିଆର ଜଳ ଦିଆଯାଏ, ଆଉ ଅଳ୍ପ ଖର୍ଚ୍ଚ ହୁଏ। ଖର୍ଚ୍ଚ କମ୍ ହେବ ନା, ଆଉ ଦକ୍ଷତା ଅଧିକ ଜଳସେଚନ ଦେଇପାରିବ। ମନ୍ଦା ଜଳସେଚନ ସବୁଠାରୁ ଇଜି। ଏମିତି ଗୋଟେ ଗଛ ରହୁଛି, ଗଛ ଚାରିପଟେ କିଛି ଜାଗା ଛାଡ଼ି ଏଠି ଗୋଟେ ମନ୍ଦା କରିଦେଉଛି, ଗୋଲ କରାଯାଉଛି। ଆଉ ଦୁଇ ପଟ ମଝିରେ ତ ଗୋଟେ ଏମିତି ଦେଖୁଛ ନାଳି ଖୋଲା ଯାଇଛି, କାହିଁକି? ଦୁଇ ପଟେ ପାଣି ଯିବା ପାଇଁ। এটা ବଢ଼ିଆଟା ଦେଖ ପଡ଼ିବା। ଏଟା ଏହି ପ୍ରଣାଳୀରେ ଗଛର ମୂଳରୁ କିଛି ଜାଗା ଛାଡ଼ି ବୃତ୍ତାକାର ମନ୍ଦା କରାଯାଇଥାଏ। ଗଛରୁ କିଛି ଜାଗା ଛାଡ଼ି, ଗଛର ମୂଳରୁ ଏମିତି ଗଛ ଥିବ, ଗଛର ମୂଳରୁ କିଛି ଜାଗା ଛାଡ଼ି ଏମିତି ଗୋଲ କରି ମନ୍ଦା କରିଦେବ। ଗୋଟେ ନାଳି ଖୋଲାଯାଏ। ଏମିତି ଆଉ ଗୋଟେ ଗଛ ଗୋଟେ ଭିତରେ ଗୋଟେ ନାଳି ଖୋଲାଯାଏ। ପ୍ରତ୍ୟେକ ମନ୍ଦାକୁ ଜଳ ଯୋଗାଇଥାଏ। ଗୋଟେ ନାଳି ଖୋଲାଗଲେ ଏଠୁ ବି ଜଳ ଯିବ, ଏଠି ବି ଜଳ ଯିବ। ମନ୍ଦା ଗୁଡ଼ିକର ଆକାର ଗଛ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? এই যে ଆମେ ମନ୍ଦା କେତେ ବଡ଼ କରିବା, এটা ଗଛ ଉପରେ ନିର୍ଭର କରେ। ଗଛ ବଡ଼ ଥିଲେ ବଡ଼ ମନ୍ଦା, ଗଛ ଛୋଟ ଥିଲେ ଛୋଟ ମନ୍ଦା। ଦେଖ ଗଛ ଛୋଟ ଥିଲେ ଛୋଟ ମନ୍ଦା, ଗଛ ବଡ଼ ହେଲେ ମୂଳରୁ ଅଧିକ ଜାଗା ଛାଡ଼ି ବେଶୀ ବଡ଼ ମନ୍ଦା କରିବା। ମନ୍ଦା ଗୁଡ଼ିକ କେମିତି ଦେଖାଯାଉଛି? ବଳୟ। ଏଟା ଗୋଟେ ବଳୟ ଦେଖାଯାଉଛି ନା, ବଳୟ।
ତେଣୁ ଏହାକୁ କ'ଣ କୁହାଯାଏ? ବଳୟ ପ୍ରଣାଳୀ ମଧ୍ୟ କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ। ଏବେ ଆମେ କ'ଣ ପଢ଼ିଲେ? ବୁଡ଼ା ଜଳସେଚନ, ପଟି ଜଳସେଚନ, ପଟାଳି ଜଳସେଚନ, ସିଆର ଜଳସେଚନ, ମନ୍ଦ ଜଳସେଚନ, ସବୁ ଭୂପୃଷ୍ଠ ଜଳସେଚନ। ଏହାର ଉପକାରିତା କ'ଣ ଆମେ ଦେଖିବା। ଦେଖ, ଯେହେତୁ এই ଜଳସେଚନଟି ସର୍ବତ୍ର ବ୍ୟବହୃତ ହୁଏ, ତେଣୁ ସ୍ଥାନୀୟ ଜଳସେଚକମାନେ ନିଜର ସ୍ୱଳ୍ପ ଜ୍ଞାନ ପରିଚାଳନା ଦ୍ୱାରା ଏହାକୁ ନିୟନ୍ତ୍ରଣ କରନ୍ତି। ସମସ୍ତେ ଏଟା କରିପାରନ୍ତି, କାହିଁକି ସବୁ ଜାଗାରେ ଏଟା ବ୍ୟବହୃତ ହୋଇଥାଏ এই ଜଳସେଚନ ପ୍ରକ୍ରିୟାଟା। ତାହେଲେ ଯେତେ ବି ମାନେ ଏତେ ପଢ଼ାଶୁଣା ନହେଲେ, ଅଭିଜ୍ଞତାପୂର୍ଣ୍ଣ ନହେଲେ ମଧ୍ୟ ଏଟାକୁ ଚଳାଇ ପାରିବ। ଏଟା ଗୋଟେ ଏଟାର ଉପକାରିତାରେ ଗଲା। ଆଉ ଗୋଟେ କ'ଣ, ଏହି ଜଳସେଚନଟି ଅତି କ୍ଷୁଦ୍ର ପୁଞ୍ଜିନିବେଶ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। କାରଣ କ'ଣ, ଆମେ ଦେଖିଥିଲେ ବୁନ୍ଦା ଜଳସେଚନ, ସିଞ୍ଚା ଜଳସେଚନ ବହୁତ ରେଟ୍ ଥାଏ, ତାର ବହୁତ ପଇସା ଖର୍ଚ୍ଚ ହୋଇଥାଏ, କିନ୍ତୁ ଏଠି ଖର୍ଚ୍ଚ ହେଉନି, କାର୍ଯ୍ୟକାରୀ ହୋଇଯାଏ ଆଉ ଅଳ୍ପ ପଇସାରେ ହେଇଯାଏ। କାରଣ ଏହାର ନିୟନ୍ତ୍ରଣ, ଏହାକୁ ଚଳାଇବା, ପରିଚାଳନା, ଗଠନ ସହଜ, ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ତାପରେ ଯେଉଁ ସରଞ୍ଜାମ ଆମକୁ ଦରକାର ଏହା ପାଇଁ ବଜାରରେ ମିଳିଥାଏ, ଆଉ ଦରକାରୀଟା ତ ଆଗରୁ ଥାଏ, କୋଦାଳ ମୋଦାଳ ସବୁ ତ ଜମିରେ ଆଗରୁ ଥାଏ। ଏଠାରେ ମାଧ୍ୟାକର୍ଷଣ ଶକ୍ତିର ପ୍ରୟୋଗ ହୁଏ। এই যে ଆମେ ଭୂପୃଷ୍ଠ ଜଳସେଚନ କରୁଛୁ, ମାଧ୍ୟାକର୍ଷଣ ଶକ୍ତିର ପ୍ରୟୋଗ ହେଉଛି। ତେଣୁ ମାଧ୍ୟାକର୍ଷଣ ଶକ୍ତିର ପ୍ରୟୋଗ ହେଲେ କ'ଣ ହେବ? ଲବଣତା ଆଉ ମାଡ଼ିବନି, ଲବଣତା ସମ୍ଭାବନା ଖୁବ୍ କମ୍ ଥିବ। ତାପରେ କ'ଣ, ଜଳସେଚନଟି ପବନର ବେଗ ଦ୍ୱାରା ପ୍ରଭାବିତ ହେବ। ପବନର ବେଗ ଦ୍ୱାରା ପ୍ରଭାବିତ କିଏ ହେଉଥିଲା? ସିଞ୍ଚା ଜଳସେଚନ। କିନ୍ତୁ ଆମର ଏଟା ଆମେ ଭୂପୃଷ୍ଠ ପଡ଼ୁଛେ, ତାହେଲେ ଭୂପୃଷ୍ଠ ଜଳସେଚନ କୌଣସି ପ୍ରଭାବ କରୁନି, ଏଟା ପ୍ରଭାବ ହେଉନି, ତାର ଗୋଟେ ଉପକାରିତା ଯାଉଛି। ତାପରେ ସ୍ୱଳ୍ପ ପୁଷ୍ଟି ହେଉଥିବା ସ୍ଥାନରେ, যেটি কম পুষ্টিকতা ହେଉଛି, ସେଠି ଆମେ କୃତ୍ରିମ ଜଳାଶୟ ତିଆରି କରିପାରିବା ନିଜ ଜଳ ରଖିବା ପାଇଁ, ପରେ ତା ଦ୍ୱାରା ଜଳସେଚନ କରିପାରିବା। ଏଟା କଲା ତାର ଅପକାରିତା ଏବେ ଯିବା। ଅପକାରିତା, ବୁଡ଼ା ଜଳସେଚନ, ଏହିସବୁ ଜଳସେଚନ ଦେଖ ବହୁତ ଜଳ ବ୍ୟବହାର ହୁଏ। ତାହେଲେ ଏଠାରେ ଅତ୍ୟଧିକ ଜଳ ବ୍ୟବହାର କରାଯାଏ, ଯାହାଫଳରେ ଯେଉଁ ଅଞ୍ଚଳରେ ଜଳ ସଙ୍କଟ ରହିଛି ସେଠି ଆମେ ଜଳସେଚନ କରିପାରିବା ନାହିଁ। ବହୁତ ଜଳ ବ୍ୟବହୃତ ହୁଏ, ତାହେଲେ ଯେଠି ଜଳ ହେଉନି, ଧର ମରୁଭୂମି, ସେଠି ଆମେ କେମିତି କରିବା? ଅପକାରିତା ଯାଉଛି। ଏହା ବାକି ଜଳସେଚନ ପ୍ରକ୍ରିୟାଠାରୁ ପାଣି ଦ୍ୱାରା କମ୍ ଦକ୍ଷକରତା। କାହିଁକି କମ୍ ଦକ୍ଷକରତା? କାହିଁକି ମଟାଳ ମାଟି, ଖାଲୁଆ ଜମି ରହିଥାଏ, ସେଠାରେ ପାଣି ଗଡ଼ି ଯାଇପାରେନି। ଏବେ ମଟାଳ ଥିବ, ଏମିତି ଥିବ, ସେ ତ ଗୋଟେ ଜାଗାରେ ରହିଯିବ, ଆଉ ଯିବ କି ଯିବନି, ତାହେଲେ ଗଛକୁ ପାଣି ପହଞ୍ଚି ପାରିବନି। ତାହେଲେ ଗଛ ଏଇଠି ଥିବ, ଆଉ ଏଠି ଯଦି ଏମିତି ଗଛ ହେଇଯିବ, ମାନେ ଗାତ ହେଇଯିବ, ତାହେଲେ ଆଉ ଗଛ ପାଖରେ ଯିବନି, ଗଛଟା ମରିଯିବ। ଏଇଟା ଗୋଟେ ତାର ଅପକାରିତା। ତାପରେ ସେଇଟା ନିଏ ଆଉ ତ ଗୋଟେ ମାନେ ଅପକାରିତା ମନେଗଲା, ପାଣି ଗଡ଼ିବା ପାଇଁ ଖାଲୁଆ ଜମିରେ ମାଟି ପକାଇ, ସେଇ ଖାଲୁଆ ଜମି ପାଇଁ ଆମେ ଗଛ ପାଇପାରିନି ଜଳ, ସେଇ ଖାଲୁଆ ଜମିକୁ ଯଦି ଆମେ ଠିକ୍ କରିବା, ତାହେଲେ ଆମର କ'ଣ ହେବ? କୁଲି ଲଗାଇବାକୁ ପଡ଼ିବ, ଶ୍ରମ ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ, ବାସ୍ ଅପକାରିତା। ଯଦି ପୁଣି ଆଉ ଥରେ ସେଇ କ୍ୱେଶ୍ଚିନ୍ଟା, ଯଦି ଖାଲୁଆ ଜମିକୁ ସମତୁଲ କରାଯାଏ, ଯଦି ସମତୁଲ ଜମିକୁ ମାନେ ସମତୁଲ ନ କରିବା, ଯଦି ଖାଲୁଆ ଜମିକୁ ଯେଠାରେ ସମୟ ଅଧିକ ଖର୍ଚ୍ଚ ହେଉଛି, ତାହେଲେ ସେଟା କ'ଣ ହେବ? ପାଣି ଜମି ଯାଇ ଲବଣତା ମାଡ଼ିବାର ସମସ୍ୟା ଥିବ। ଠିକ୍। ତାପରେ ଦେଖ, ତାପରେ ଏଠାରେ ହିଡ଼ ଦେଖିଥିଲେ, ପଟାଳିର ମୁହଁ ବନ୍ଦ କରିବା, ପଟାଳି ଜଳସେଚନରେ, ତାପରେ ଇତ୍ୟାଦି ଶ୍ରମ ଖର୍ଚ୍ଚ ହୋଇଥାଏ, ଅଧିକ ଶ୍ରମ ଖର୍ଚ୍ଚ ହୋଇଥାଏ। ତାପରେ ଭୂନିମ୍ନ, ଏଟା ତାର ଅପକାରିତା ପଡ଼ିଲେ, ଏବେ ଅପକାରିତା ପଡ଼ିଲେ ଏବେ ଭୂନିମ୍ନ ଜଳସେଚନ ଯିବା। କାହିଁକି ବୃହତ ଜଳସେଚନ ଦୁଇ ଭାବରେ ବ୍ୟକ୍ତ କରାଯାଇଥିଲା, ଭୂପୃଷ୍ଠ, ଭୂନିମ୍ନ। ତା ଭିତରେ ଭୂନିମ୍ନ କ'ଣ, ଏଥିରେ ମାଟି ଉପରେ ଜଳସେଚନ ନ କରି ମାଟି ତଳେ ଜଳସେଚନ କରାଯାଏ। ଦେଖ, ଭୂନିମ୍ନ, ଭୂମିର ନିମ୍ନ, ୱାର୍ଡ଼ରୁ ବୁଝା ପଡ଼ୁଛି। ଦେଖ, ଏହି ପ୍ରଣାଳୀରେ ଜମିର ଉପରେ ଜଳସେଚନ ନ କରି ମାଟି ତଳେ ଏକ କୃତ୍ରିମ ଜଳସ୍ତର ସୃଷ୍ଟି କରି ଫସଲକୁ ଜଳ ଦେଇଥାଏ। ଏଠି ମାଟି ଉପରେ କରାଯାଏନି, ମାଟି ତଳେ କରାଯାଏ। ଜଳାଶୟ ତିଆରି କରି, ଏମିତି ଗୋଟେ ଜଳାଶୟ ତିଆରି କରି ମାଟି ଉପରେ ଯେ ଗଛକୁ ଥିବା, କାହା ଦ୍ୱାରା ଯାଏ? ଏଠି ଗୋଟେ କୈଶିକ ନଳୀ ଥାଏ, ମାଟି ତଳୁ ମାଟି ଧରେ ଥିବା କ'ଣ କୈଶିକ ନଳୀ ଦେଇ ଜଳ ଉପରକୁ ଉଠେ, କୈଶିକ ନଳୀ ଜଳ ଉପରକୁ ଉଠେ। এই ଜଳକୁ କିଏ ଶୋଷିଥାଏ? ଫାଷ୍ଟ ଚେର ଶୋଷିଥାଏ। ମାଟି ତଳେ ଯେ ଆମେ କୃତ୍ରିମ ଜଳସ୍ତରଟା ସୃଷ୍ଟି କଲେ, এটা କେମିତି ଥିବା ଦରକାର? କଠିନ। ଯଦି କଠିନ ଦେବ, ତା ଦ୍ୱାରା ତ ଜଳ ବୋହିଯିବନି। ଯଦି ନରମ ଥିବ, ତାହେଲେ ଜଳକୁ ଶୋଷି ନେବ, ଜଳଟା ବୋହି ଯାଇପାରିବ। କିନ୍ତୁ ଯଦି କଠିନ ଥିବ, ତାହେଲେ ଜଳକୁ ବୋହି ନେଇ ପାରିବନି। ତାପରେ କ'ଣ, ତାପରେ ଯେ ଜଳ ଉପର ମୃତ୍ତିକା, এই যে ଉପର ମୃତ୍ତିକାଟା କେମିତି ଥିବା ଦରକାର? ତଳ ମୃତ୍ତିକାଟା କଠିନ ଜାଣିଲେ, ଉପର ମୃତ୍ତିକାଟା କୋମଳ ଦୋରସା ଆଉ ମଟାଳ ଦୋରସା ଥିବା ଦରକାର। ଆଉ ତା ଦ୍ୱାରା କ'ଣ ହେବ? କୈଶିକ ନଳୀ ଦେଇ ଜଳ ସହଜରେ ଉପରକୁ ଉଠିପାରିବ, ବାସ୍। ଭୂନିମ୍ନ ଜଳସେଚନ ଉପକାରିତା, এটা ଟିକେ ଭୁଲ ଦେଇଛି, এই ବହିରେ ଟିକେ ଭୁଲ ଦେଇଛି। এইଟା ଖାଲି ଠିକ୍ ପଏଣ୍ଟ ହେବ। ଗୋଟେ ଉପକାରିତା, ନଦୀ ପଠାମାନଙ୍କରେ এই ଜଳସେଚନ, ମାନେ ନଦୀମାନଙ୍କରେ এই ଜଳସେଚନ କରାଯାଏ, ଯାହାଦ୍ୱାରା ପ୍ରାକୃତିକ ଉପରେ ଜଳସେଚନ କରିପାରିବା, ପ୍ରାକୃତିକ ଉପରେ ନଦୀ ପାଖରୁ ଜଳ ନେଇକି। ଆଉ এই ଦୁଇଟା ଭୁଲ ଦେଲା, এই ଦୁଇଟା ଉପକାରିତା ଯିବନି, ଅପକାରିତାରେ ଯିବ। ତାପରେ କ୍ଷୁଦ୍ର ଜଳସେଚନ ସଂଜ୍ଞା, ତୁମକୁ ପଚାରିଦେବ କ୍ଷୁଦ୍ର ଜଳସେଚନ ସଂଜ୍ଞା କ'ଣ? এই ବର୍ଷ ଆସିଥିଲା 2025 କ୍ୱେଶ୍ଚିନ୍। କ୍ଷୁଦ୍ର ଜଳସେଚନ ମାନେ ଏଠାରେ ଜଳର ପ୍ରଭାବ ନିମ୍ନ ଥାଏ, କମ୍ ଚାପରେ ଜଳସେଚନ କରାଯାଏ। ଜଳର ପ୍ରଭାବ ନିମ୍ନ ଥାଏ ଆଉ କମ୍ ଚାପରେ ଜଳସେଚନ କରାଯାଏ, ଏହାକୁ ଜଳସେଚନ ପ୍ରଣାଳୀ କୁହାଯାଏ। ତିନିଟି ମୁଖ୍ୟ ପ୍ରକ୍ରିୟା ଥିଲା ତାର କ'ଣ? ଗୋଟେ ନିୟନ୍ତ୍ରଣ ପ୍ରକ୍ରିୟା, ବିତରଣ ପ୍ରକ୍ରିୟା, ନିଃସରଣ ପ୍ରକ୍ରିୟା। କେଉଁ ଭାବେ ଆମେ ତାକୁ ନିୟନ୍ତ୍ରଣ କରିବା ଜଳସେଚନର? କେଉଁ ଯନ୍ତ୍ରପାତି ଦ୍ୱାରା?
नियंत्रण प्रक्रिया में देखा नियंत्रण प्रक्रिया में देखा कौन केफिर करवा नियंत्रण पर कौन जान गोटे निर्दिष्ट प्रकार जल को निर्दिष्ट परिमाण जल को स्पेसिफिक क्वांटिटी गोटे जल को फसल पर्यंत पहुँचाई दि जाए निर्दिष्ट प्रकार जल को ये चारिटा यंत्र व्यवहार कराए जान कौन कौन गोटे प्रवाह मापक यंत्र चाप मापक प्रवाह मापक चाप मापक नियंत्रण भाल्व बा वैक्यूम भाल्व बस आम एवं चारिटा को मुझे बुझाईदेवी ठीक अच्छे चिंता करनी यहाँ तुम प्रवाह मापक यंत्र यह काम कौन देख यही यंत्रटी जल स्रोतर जल परिमाण को जलसेचन समय नियंत्रण कै जिते जलसेचन करूँ आम जलसेचन करूँ जलर परिमाण को केते परिमाण क्वांटिटी जल नियंत्रण कर नियंत्रण कर किए प्रवाह मापक यंत्र क्वेश्चन पलैसी पारे जलर स्रोतर जलर परिमाण को क्यों यंत्र द्वारा आम नियंत्रण कर प्रवाह मापक यंत्र चाप मापक यंत्र पूरा इजी है जलर चाप मापिबा जलर चाप मापिबा खाली चाप मापिबा चाप मापक यंत्र नियंत्रण भाल्व कौन नियंत्रण भाल्व माने वैक्यूम कंट्रोल भाल्व नियंत्रण भाल्व माने जिते भिन्न भिन्न अंचल जल कराए एबे एठी भी गोटे जलसेचन होची सेक्टर भी जलसेचन होची सेक्टर भी जलसेचन होची सेक्टर भी जलसेचन होची सेते बेले एटा काम करथे किए नियंत्रण भाल्व भिन्न भिन्न अंचल जलसेचन होबा बेले जलर प्रवाह को आ जलसेचन नियंत्रक यंत्र कौन जे कि फास्ट रु लास्ट पर्यंत काम करते आरंभ रु शेष पर्यंत काम करते जलसेचन नियंत्रक यंत्र ताको आम जलसेचन नियंत्रक यंत्र कहबा वितरण प्रक्रिया एवं आम नियंत्रण प्रक्रिया पढ़ले चारिटा प्रकार नियंत्रण प्रक्रिया यंत्रपाति व्यवहार हुए प्रवाह मापक यंत्र चाप मापक यंत्र नियंत्रण भाल्व आउ गोटे कौन जलसेचन नियंत्रक यंत्र तेज वितरण पड़ा डेलीवरी प्रोसेस नाम बुझा जाऊँगी जल तार उत्सरू माने ता जगार फसल पर्यंत पहुँचाइबार साहाय्य करता है व्यवहृत जिनिस किए किए पाइप गोटे आसो पाइप पाइप थाए तापर तुम वायु शून्य करुवा भाल्व तापर अच्छे आ 3-4टा यंत्रपाति देखा पाइपटा कौन एटा तो मुख्यतः पंप रु जल नेबार व्यवहृत है पंप रु पाइपटा तो जानिछ पाइपटा पंप रु जल नेबा पंप रु तापर जल शेष कौन निशरित यंत्र सहित जेठू जलटा बाहर ताको निशरित यंत्र कहुए सहित जोड़ी होता है आम कौ क्वालिटीर पाइप व्यवहार करवा पीवीसी पाइप पॉली विनाइल क्लोराइड पॉलीविनाइल क्लोराइड तापर देख वायु शून्य करुवा भाल्व वायु शून्य मान अर्थ कौन वैक्यूम भाल्व वैक्यूम क्लीनर शुणुच घरे शुणुव ताले एटा भी सेम काम यंत्रपाति गुड़िक धोइबारे ए यंत्रपाति को धोइबारे साहाय्य करवा कौन जदि कौन वायु ता भितर अटकी जीव से वायु को से बाहर करने वैक्यूम क्लियर मैंने काढ़ुछु ना वायु वैक्यूम क्लियर माने वैक्यूम भाल्व वायु शून्य करुवा भाल्वर काम कौन यंत्रपाति गुड़िक धोइबारे आ कौन पाइप वायु पाइप मध्य अटकी गले काढ़े चाप चाप नियंत्रक यंत्र यंत्र कौन चाप नियंत्रण यंत्र देख जल जिते बेले गड़ानिया रास्ता दी जाए से तार बेग नियंत्रण करता है बेग नियंत्रण किए करता है चाप नियंत्रक यंत्र और चाप मापिबा किए साहाय्य करता है चाप मापक यंत्र टी अलग अच्छे दुटा रसायन अंतक्षेप केमिकल इंजेक्शन ए कौन विभिन्न प्रकार सार कीटनाशक ये सब औषध मिसाई दि जाए जहाँफल से फसल को खाद्य फसल को स्प्रे करते हैं जहाद्वारा रोग पोक दौर रखा पाई बस छण यंत्र कौन फिल्टर एटा जलस्रोत निकट में लग जाए जलस्रोत निकट में लग जाए जहाँफल कौन होता है आवर्जना गुड़िक बाहर जाए फिल्टर काम कौन से फिल्टरेशन कर निःसरण प्रक्रिया कौन वितरण देखिले सब देखिले निःसरण निःसरण प्रक्रिया यह प्रक्रिया जल निःसरित यंत्र द्वारा फसल पर सेचन कर निःसरित यंत्र एमती निःसरित यंत्र थी जहाद्वारा से फसल पर सेचन कर कौन कौन यंत्रपाति होता है ड्रिप टेप तापर सूक्ष्म सेचक सब अच्छी ड्रिप टेप कौन जो यंत्र द्वारा पानी गछ गछ निकट को बंची था कौन कहुए ड्रिप टेप कहुए ड्रिप टेप एगुड़ी को माटी ऊपर लंबा भाव लग जाए निर्दिष्ट दूरतार निःसरित यंत्र लग जाए सूक्ष्म सेचक देख यह सूक्ष्म सेचक कहुए एगुड़ी क्षुद्र जलसेचन यंत्र क्षुद्र छोट तार गोल गोल थी देख गोलाकार थी फसल मूल पक्षे लग जाए से जलसेचन हुए निःसरित यंत्र एमिटर एम कौन ये यंत्र द्वारा जल बुंदा बुंदा हो गछ मूल पड़ी था जेट एटा बहुत परिमाण जल माने एका थर लार्ज अमाउंटर जल देवाई यहाँ साहाय्य करता है बस एदिक आमर क्षुद्र जलसेचन प्रक्रिया 3टा भाग विभक्त
ନିୟନ୍ତ୍ରଣ, ବିତରଣ, ନିଃସରଣ ଆଉ ଯନ୍ତ୍ରପାତି ଗୁଡ଼ିକ ଦେଖିଲ। ଆଲୁ ଆଲୁ ଗୋଟେ ପ୍ରଦାନ ପଡ଼ିବା। এটা କ'ଣ ପଡ଼ୁଛି ଆମେ ପନିପରିବା ଉପଯୁକ୍ତ ସମୟ ପ୍ରକ୍ରିୟା କେଉଁ ସମୟରେ ଆମେ ବ୍ୟବହାର କରିବା। ପ୍ରଦାନ ପରିବା ଶୀତରେ ତ କରାଯାଏ ଜାଣିଛୁ। ଏଗୁଡ଼ା ସୋଢ଼ରେ ପାଣି ଦିଆଯାଏ। ବୁଡ଼ା ପାଣି ଜଳସେଚନ କେବେ ବି ଦେବନି। এটা ସିଆର ଜଳସେଚନ କରାଯାଏ। ମୁଁ 1000 ଥର କହିଲି, এটা କୋଶ୍ଚିନ୍ ବି ଆସିପାରେ। ସିଆର ଜଳସେଚନରେ এই ପ୍ରକ୍ରିୟାଟା କରାଯାଏ। ଆଲୁରେ କେବେ ଜଳସେଚନ କରାଯାଏ? 30 ରୁ 40 ଦିନ ମଧ୍ୟରେ ଆଲୁର ଆକାର ବୃଦ୍ଧି ସମୟରେ ଜଳସେଚନ କରିବା ନିହାତି ଆବଶ୍ୟକ। ଓକେ, ଆଲୁଟା କେତେ 10ଟି ଜଳସେଚନ ଆବଶ୍ୟକ କରେ। 10ଟି ଆବଶ୍ୟକ ଆସିଲେ 10ଟି ହେବ। ଆଉ କେତେ ଦିନରେ ନିହାତି ଆବଶ୍ୟକ କହିଲେ ସେତେବେଳେ 30 ରୁ 40 ଦିନ। ଆଉ 4 ରୁ 3 ଭାଗ ମାନେ ଜଳସେଚନ କରିବା ପର୍ଯ୍ୟନ୍ତ ଥର ଥର କରି ଅଳ୍ପ ଅଳ୍ପ ପାଣି ଦେବା। ଠିକ୍। ଲଙ୍କାରେ କେମିତି ପାଣି ଦେବା ଜଳସେଚନ କରିବା? ଲଙ୍କାରେ 10 ରୁ 12 ଦିନ ଅନ୍ତରରେ ପାଣି ଦେବା। ଯେତେବେଳେ ଖରା ଦିନରେ, ଶୀତ ବା ଖରା ଦିନରେ। ବିଲାତି ବାଇଗଣ କ'ଣ? ବିଲାତି ବାଇଗଣ ବେଶୀ ପାଣି ଦେବାନି। ବିଲାତି ବାଇଗଣ ଅର୍ଥାତ୍ ଟମାଟୋ ଅଧିକ ପାଣି ଦେବାନି। ଫୁଲ ପାଚିବା ସମୟରେ ମାନେ ଦେବା ପାଣି। ଆଉ କେଉଁ ସମୟରେ ନିହାତି ଆବଶ୍ୟକ ମାନେ ନିୟନ୍ତ୍ରଣ କରିବା? ଝାଉଲା ରୋଗ ଯେତେ ସମୟ ଦେଖ ଝାଉଲ ଯିବ ଗଛ। ଆଉ ବାଇଗଣ କ'ଣ? ବାଇଗଣ ଚାଷ ଦେଖ। ବାଇଗଣ ଚାଷରେ ଫାଷ୍ଟ ତ ତଳି ପକାଯାଏ। ସେଥିରେ ତଳି ପକାଯାଏ, ମଞ୍ଜି ପୋତିବା ପରେ ଜଳସେଚନ କରିବା ସେଠି। ଆଉ ଏଠି ବି ସେ ବର୍ଷା ଦିନେ 10 ରୁ 12 ଦିନରେ କରିବା ବର୍ଷା ଦିନରେ। କିନ୍ତୁ ଖରା ଦିନରେ କେତେ ଦିନରେ? ସପ୍ତାହରେ ଥରେ କରିବା। এটা দেখো কি দিতে কাচ্চা এক সপ্তাহ বেগুনি আমাকে বেগুন রইছে হ্যাঁ কি দেখো টমাটোর মধ্যে ফুল বিগলা কোন সময় জলর আবশ্যকতা থাকে। এটা কোশ্চেন আসুଛି ফুল টমাটো দেখো টমাটো তারপরে ফুলকোবি পত্রকোবি তারপরে লঙ্কা তারপরে বিনস তারপরে কাকুড়ি এই পাঁচটারে কোন ফুল ফুল ধরিবা সময় এটিকে টিকে মনে রাখিবা ট্রিক এটা। আলুরে কোন আলুরে এটা গোটে ইম্পর্টেন্ট আলুরে মাটি তলে স্থণ্ড করা বাহারিবা পরে। ଆଉ ପିଆଜରେ କ'ଣ ପ୍ରାକ୍ ବିକାଶ ସମୟରେ ବା ଗୋଲାକୃତ ମୂଳ ନିର୍ମାଣ ସମୟରେ। ଆଉ ମକାର ମଧ୍ୟ ମକାର ଫୁଲକୁ କେଣ୍ଡା କୁହାଯାଏ। ତାହେଲେ କେଣ୍ଡା ବିକାଶ ସମୟରେ ଆମେ ଜଳସେଚନ କରିବା। ବାଇଗଣରେ ମଧ୍ୟ ଫୁଲ ବିକାଶ ସମୟରେ ସେ ଜଳସେଚନ। ମଟର ତାପରେ ଦେଖ ମଟର ଗଛରେ ମଧ୍ୟ ଫୁଲ କିମ୍ବା ବୀଜ ଧରିବା ସମୟରେ ଏଟା ବି ଦେଖ ବହୁତ ପ୍ରାୟତଃ ନ ଜାଣିଲେ ଫୁଲ ଧରିବା ସମୟରେ ଲେଖିଦେବ ହେଇଯିବ। ଫୁଲ ଧରିବା ସମୟରେ ଆଉ ଏଟା ଭେଣ୍ଡିରେ ବାହାରିବ କିନ୍ତୁ କନ୍ଧମୂଳ ମୂଲା ତାପରେ ଗାଜର କନ୍ଧମୂଳ ମୂଲା ତାପରେ ଗାଜର ଏସବୁ ମାଟି ତଳେ ହୁଏ। ତାହେଲେ ମୂଳ ବୃଦ୍ଧି ସମୟରେ ଏଇଟା ମନେ ରଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା MCQ ପାଇଁ 100% ଏଠୁ MCQ ଆସୁଛି ହର ବର୍ଷ ସବୁ ବର୍ଷ ଆସୁଛି। ତାହେଲେ କ'ଣ ଦେଖ ଏ ଦେଖ ଟମାଟର କେତେ 600 ରୁ 800 ମିଲିମିଟର ଆବଶ୍ୟକ ଜଳର ପରିମାଣ ଦରକାର ଥାଏ। ବାଇଗଣରେ କେତେ 500 ରୁ 700। ଲଙ୍କାରେ କେତେ 500 ରୁ 600। ଲଙ୍କାରୁ 500 ଆଉ 500 ରୁ 700 ଆଲୁରେ ଦେଖ ଏଠି ଦୁଇଟିରେ କମନ୍ କ'ଣ ଦେଖାଯାଉଛି? ଆଲୁରେ ଆଲୁ ଆଉ ବାଇଗଣରେ 500 ରୁ 700 500 ରୁ 700। ଟମାଟର କେତେ 600 ରୁ 800। ଟମାଟୋଟା ମନେ ରଖିପାରିବ 600 ରୁ 800। ଲଙ୍କାଟା ମନେ ରଖିପାରିବ 500 ରୁ 600। এই দুটাই ଆସୁଛି ପ୍ରାୟ ବର୍ଷ। ବାଇଗଣ ଆଲୁ ତ 500 ରୁ 700 ବାସ୍ ସେତିକି ଥିଲା। ଏଇଟା ଯଦି ପାରିବ ତ ମନେ ରଖିଦେବ। ଏତେ ଦରକାର ନାହିଁ। ଅନୁଶୀଳନୀଟା ଦେଖିଦେବ। ଖାଲି ଚାରା ବୃଦ୍ଧି ସମୟଟା ଦେଖିଦେବ। ଚାରା ବୃଦ୍ଧି ସମୟଟା ସବୁଠାରୁ ଦେଖିଦେବ। ଚାରା ବୃଦ୍ଧି ଏଠି ଦେଖ ବୀଜ ଅଙ୍କୁରଣ ସମୟରେ ସବୁ ଜାଗାରେ ଗୋଟେ ଥର ଦେବା। ଗୋଟେ ଥର ଜଳସେଚନ କରିବା। ବୀଜ ଅଙ୍କୁରଣ ସମୟରେ ମଧ୍ୟ ଏକ ଲଙ୍କାରେ ମଧ୍ୟ ବୀଜ ଅଙ୍କୁରଣ ସମୟରେ ଗୋଟେ ଥର ଜଳସେଚନ ସବୁ ଜାଗାରେ। ଖାଲି ଟମାଟର 2 ରୁ 3 ଥର ବୀଜ ଅଙ୍କୁରଣ ସମୟରେ ବାସ୍ ଆଉ କିଛି ନାହିଁ। ତମର ଅନୁଶୀଳନୀ ଗଲା। ଏବେ ଦେଖ ଭୂପୃଷ୍ଠ ଜଳସେଚନ ଅନ୍ତର୍ଗତ ଏଟା ତମ ପାଇଁ ମୁଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ଠିକ୍।